ଯେତେବେଳେ ସାମ୍ପ୍ରତିକ ପରିବେଶ ଭିତରେ ଯେତେବେଳେ ଅନେକ ଯେଉଁ ବର୍ଡ଼ନ ଅନେକ ଯେଉଁ ରହିଛି ଯେଉଁଭଳି ଭାବରେ କର୍ମଜଞ୍ଜାଳ ତା ଭିତରୁ ସମୟ ବାହାର କରିବା ଏବଂ ପିଲାମାନଙ୍କ ଉପରେ ପାଠର ଯେଉଁଭଳି ଭାବରେ ପ୍ରେସର ସ୍କୁଲ ଯିବା ପାଠ ପଢ଼ିବା ଏସବୁ ଭିତରେ ଯେତେବେଳେ ଇଏ ସମୟଟି ଆସିକି ପହଞ୍ଚେ ରଜର ସମୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକାଠି ହେବାର ଗୋଟେ ସୁଯୋଗ ମିଳେ ଏବଂ ଇଏ ଆମେ ଯେଉଁ ଚିତ୍ର ଦେଖୁଛେ ଇଏ ହେଉଛି ପାଣ୍ଡ ଜାଗାର ଚିତ୍ର ଏବଂ ଇଏ ଶ୍ରୀମନ୍ଦିର ଠାରୁ ଅତି ନିକଟତର ଅନେକ ପିଲାମାନେ ଯେଉଁମାନେ ରହିଛନ୍ତି ଆପଣ ଦେଖୁଥିବେ ଅତି ଖୁସିରେ ସେ ତାଙ୍କର ଏନ୍ଜୟ କରୁଛନ୍ତି ଏବଂ ରଜକୁ ପୁରା ଧୁମ୍ଧାମ୍ରେ ପାଳନ କରୁଛନ୍ତି। ଏଠି ପ୍ରତିଯୋଗିତା ହେଉଛି, ଏଠି ପିଠା ମିଠାର ଆସର ମଧ୍ୟ ଜମୁଛି, ଏଠି ରଜ ଦୋଳି ମଧ୍ୟ ହେଉଛି, ସନ୍ଧ୍ୟାବେଳେ ଆହୁରି ମଧ୍ୟ ଭିଡ଼ ଜମୁଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, କେମିତି ଉତ୍ସାହ ରହିଛି ଆଜ୍ଞା, ରଜ ଦୋଳି ତ ଖେଳୁଛନ୍ତି, ସେଲିବ୍ରେସନ୍ କେମିତି ରହିଛି ପୁରା ତିନି ଦିନରେ କ'ଣ କ'ଣ? ବଢ଼ିଆ ସେଲିବ୍ରେସନ୍ ହେଇଛି, ଏଠି ସବୁ ବଢ଼ିଆ ହେଇଛି, ଯେମିତିକି ଏବେ ମ୍ୟୁଜିକ୍ ଚେୟାର ହର ମାନେ ଖେଳ ହେଉଛି, ତାପରେ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ପଡ଼ୁଛି, ସକାଳୁ ରାତି 11-12 ପର୍ଯ୍ୟନ୍ତ ରହୁଛି, ଆଉ ଦୋଳି ବହୁତ ଭେରାଇଟି ଦୋଳି ସବୁ ଲାଗିଛି, ଆଉ ଛୋଟ ପିଲାଙ୍କ ପାଇଁ ସବୁ ଖେଳ ମାନେ ଅଛି, ବଢ଼ିଆ ବଢ଼ିଆ ଲାଗୁଛି। ତିନି ଦିନରେ ଯେଉଁ ଏନ୍ଜୟ କରିକି କେମିତି କ'ଣ ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ଆମେ ତ ସବୁବେଳେ ପଳେଇ ଆସୁଛୁ ସକାଳେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସୁଛୁ, ବୁଲି ବୁଲି ପୁଣି ଯାଉଛୁ ରାତିରେ। ଆମର ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଆଜ୍ଞା, କେତେ ଖୁସି ଲାଗେ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଏଇଠି ଏକାଠି ହେବାର ସୁଯୋଗ ମିଳେ, ଆପଣମାନେ ମଧ୍ୟ ଆସନ୍ତି ସମୟ ବାହାର କରିକି ଆ ଭିତରେ ଏନ୍ଜୟ କରନ୍ତି। ବହୁତ ଭଲ ଲାଗେ, ପିଲାମାନେ ଦେଖିଲେ ଖେଳିଲା ବେଳେ ବହୁତ ଭଲ ଲାଗେ, ମଜା ଲାଗେ, ପିଲାମାନେ ଖେଳୁଛନ୍ତି ଦୋଳି, ଏ ତ ରଜ ଏଇଠି ବହୁତ ସେଲିବ୍ରେସନ ବହୁତ ଭଲ, ତିନି ଆମେ ଆସୁ ସେଲିବ୍ରେସନଟା ବହୁତ ଭଲ ଲାଗେ। ଜଣେ କୁନି ଝିଅ ଏଇଠି ରହିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଝିଅ ନୂଆ ଡ୍ରେସ୍ ପିନ୍ଧିଛନ୍ତି? କେମିତି ଚାଲିଛି? ଭଲ ଚାଲିଛି। ପଢୁଛ? 3-4 ହେଲା। ସବୁ ହେଲା ରଜରେ? ରଜରେ ସବୁ, ରଜରେ ଦୋଳି ହେଲା, ଦୋଳି ହେଲା, ଆଉ ରଜ ପାନ ହେଲା, ଆଉ କେତେ ଆଇଁଷ ପାଇଁ ସବୁ ଗୁପ୍ଚୁପ ସବୁ ହେଲା, ଚୁସ୍କି ହେଲା, ସବୁ ହେଲା। କମ୍ପିଟିସନରେ ଭାଗ ନେଲ ନା ନାହିଁ? ଏଠି ଯେଉଁ ମ୍ୟୁଜିକ୍ ଚେୟାର କମ୍ପିଟିସନ ଅନ୍ୟ ସବୁ କମ୍ପିଟିସନ ହେଉଛି, ଭାଗ ନେଲ? ତାପରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେଉଁଭଳି ଭାବରେ ପିଲାମାନଙ୍କ ଭିତରେ ଉତ୍ସାହ ରହିଛି, ଏବଂ ମୁଁ ଯେ ଦେଖେଇବି ଯେ ଯେଉଁ ପ୍ରତିଯୋଗିତା ଯେ ମ୍ୟୁଜିକ୍ ଚେୟାରର ପ୍ରତିଯୋଗିତା ମଧ୍ୟ ରହିଛି, ଅନେକ ଯେଉଁ କୁନି ପିଲାମାନେ ଆଦରେ ଭାଗ ମଧ୍ୟ ନେଇଛନ୍ତି, ଅନେକ ଯେଉଁ ପ୍ରତିଯୋଗିତା ମଧ୍ୟ ହେଉଛି, ରଜ ଦୋଳି ହେଉଛି ଏବଂ ପାନର ଯେମିତି ଆସର ମଧ୍ୟ ଯେମିତି ଆମେ ଦେଖୁଥିଲେ, ଅନ୍ୟ ପିଲାମାନେ ଯେଉଁମାନେ ରହିଛନ୍ତି ପ୍ରତିକ୍ରିୟା ନେବା ଆଜ୍ଞା, କେତେ ସେଲିବ୍ରେସନ୍ ଚାଲିଛି, କେମିତି ଜୋରସୋର ସେଲିବ୍ରେସନ ଚାଲିଛି? କ'ଣ କ'ଣ ସବୁ ତିନି ଦିନର ଏ ତିନି ଦିନ ଭିତରେ କ'ଣ କ'ଣ ଡ୍ୟାନ୍ସ ମ୍ୟୁଜିକ୍ ଚେୟାର ବହୁତ ଭଲ ଲାଗୁଛି, ଏଠି ବହୁତ ଭଲ ଲାଗୁଛି, ମ୍ୟୁଜିକ୍ ଚେୟାର ଡ୍ୟାନ୍ସ ଫଙ୍କସନ ନେବି। ଆଉ ଏଇଟା କ'ଣ ନୂଆ ଡ୍ରେସ? ଆଜ୍ଞା ଆଉ କ'ଣ କ'ଣ ସବୁ ହେଲା, ରଜ ଦୋଳି ଖେଳ ନା ନାହିଁ? ଖେଳିନି, ଏଇନା ଆଇଲେ ମୁଁ ଏଇନା ଖେଳିବି। ଘରେ କ'ଣ ସବୁ ହୁଏ, ପିଠା ପିଠା ହୁଏ ନା ନାହିଁ? ଘରେ ପିଠା ଘରେ ହେଇଛି, ମାମା କରିବେ, କରିନାହାନ୍ତି ଚକୁଳି ପିଠା, ଇଟିଲି ପିଠା। ଆପଣ ଦେଖୁଥିବେ ଦୂରରେ ଯେଉଁ ପିଲାମାନେ ରହିଛନ୍ତି, ମ୍ୟୁଜିକ୍ ଚେୟାର ଚାଲିଛି, ମ୍ୟୁଜିକ୍ ଚେୟାରରେ ଯେଉଁ ପିଲାମାନେ ରହିଛନ୍ତି ଭାଗ ନେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଏଠି ରହିଛି, ଉଲ୍ଲାସ ରହିଛି, ଏବଂ ଇଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପିଲାମାନେ ଏନ୍ଜୟ କରୁଛନ୍ତି, ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କର ଅପେକ୍ଷା ରହିଛି ଆଜ୍ଞା। ରଜ ମନେଉଛନ୍ତି, ରଜ ଉତ୍ସବ ଇଏ ଗୋଟେ ସମୟ ଯେତେବେଳେ ଆପଣଙ୍କୁ ମିଳିଛି ଯେ ଏକାଠି ହେବାର, କେତେ ଖୁସି ଅଛି? ବହୁତ ଖୁସି, କାହିଁକିନା ବର୍ଷକୁ ଥରେ ଆସେ ନା, ସେଥିପାଇଁ ବହୁତ ଖୁସି ମୁଁ ଏତିକି କହିବି। ଆସିଛନ୍ତି, ପାର୍ଟିସିପେଟ କରୁଛନ୍ତି ଏବଂ କ'ଣ କ'ଣ ସବୁ ଏନ୍ଜୟ କରୁଛନ୍ତି, କ'ଣ କ'ଣ ସବୁ ଏଣ୍ଟରଟେନ୍ କଲେଣି, କ'ଣ କେଉଁଥିରେ ସବୁ ଭାଗ ନେଲେ? ନା ମୁଁ ପ୍ରାକ୍ଟିସ୍ ତ କରିନି, କେଉଁଥିରେ ଭାଗ ବି ନେଇନି, ଏମିତି ଗୋଟେ ଖୁସିରେ ଆସିଛି ବୁଲିବାକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।